ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଦର୍ଶିନୀ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଉ ଗୋଟିଏ ନୂଆ ଟିପ୍ସ, ଯାହାକି ଆପଣଙ୍କ ନିହାତି କାମରେ ଆସିବ। ଦେଖନ୍ତୁ, ଟିପ୍ସଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଯାଇ ଜାଣିପାରିବେ ଏଇ ଟିପ୍ସରେ କ'ଣ କେମିତି ମୁଁ କ'ଣ କରୁଛି ଆଉ କେଉଁ ବିଷୟରେ ଆଜି କହୁଛି। ଚାଲନ୍ତୁ ଦେଖିବା। ଏହି ଟିପ୍ସରେ ମୁଁ ଆଜି ଆପଣମାନଙ୍କୁ କହିବି, ଆପଣ ଆପଣଙ୍କ ଘରୁ ଛାର ପୋକ ବା ଓଡ଼ଶ କିପରି ଦୂର କରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି କହିବି। ତାହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲେ ଯାଇ ଜାଣିପାରିବେ। ଆଉ ଯାହା ଘରେ ଆପଣଙ୍କର ଛାର ପୋକ ହେଇଥିବ ବା ଓଡ଼ଶ ହେଇଥିବ, ତାହାକୁ ଆପଣମାନେ ଭଲ ଭାବରେ ତାହାକୁ ଦୂର କରିପାରିବେ। ତାହେଲେ ସାଙ୍ଗମାନେ, ଚାଲନ୍ତୁ, ଆଜିକାର ଟିପ୍ସଟି ମୁଁ ଆଜି ଷ୍ଟାର୍ଟ କରୁଛି କହିବା ପାଇଁ। ତାହେଲେ ଧ୍ୟାନ ଦେଇ ଶୁଣନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କେମିତି କ'ଣ କରୁଛି। ସାଙ୍ଗମାନେ, ଯେଉଁଠି ବି ଆମର ସୋଫା କିମ୍ବା ବିଛଣା, ଯେଉଁଠି ବି ଆମର ଛାରପୋକ ବା ଓଡ଼ଶ ହେଇଥାଏ, ତାକୁ ବିନାଶ କରିବା ବହୁତ ହି କଷ୍ଟ ହୋଇଥାଏ। ସେମାନେ ବ୍ଲଡ଼ ପିଇବା ସହିତ ବହୁତ ହି ଅସୁବିଧା କରିଥାନ୍ତି, ଯାହାକି ଆମର ନିଦ ବି ଗାୟବ ହୋଇଯାଏ। ସେଥିପାଇଁ କିପରି ତାହା ଆମେ ଦୂର କରିବା? ସାଙ୍ଗମାନେ, ଆପଣଙ୍କ ମଧ୍ୟରୁ ଯେ କେହି ବି ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ନେକ୍ସଟ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ହିଁ ଯିବ। ଛାରପୋକ ବା ଓଡ଼ଶ ପ୍ରାୟତଃ ଆମର ବିଛଣାରେ କିମ୍ବା ସୋଫାରେ ଅଧିକ ମିଳିଥାଏ, ଯାହାକି ଆମେ ବସିବା ଶୋଇବା ଟାଇମ୍ରେ ଆମକୁ ବହୁତ ହି ଅସୁବିଧା ହୋଇଥାଏ। ସେଗୁଡ଼ିକ କାମୁଡ଼ିବା ଦ୍ୱାରା ଲାଲ ଲାଲ ପଡ଼ିକି କୁଣ୍ଡେଇ ହୋଇଥାଏ ଆଉ ଘା ମଧ୍ୟ ହୋଇଯାଏ। ଛାରପୋକ ଦେଉଥିବା ଅଣ୍ଡା ସଂଖ୍ୟା ବହୁତ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଥାଏ। ଏଥିରୁ ଆମେ ମୁକ୍ତି ପାଇବା ପାଇଁ କିଛି ଘରୋଇ ଉପଚାର ମଧ୍ୟ ପ୍ରୟୋଗ କରିପାରିବା। ତାହେଲେ ଚାଲନ୍ତୁ ଦେଖିବା ମୁଁ କ'ଣ ଘରୋଇ ଉପାୟ କହୁଛି। ଆମେ ଏଥିରେ ପ୍ରଥମ ଉପାୟ ମୁଁ କହୁଛି, ଯେଉଁ ଜାଗାରେ ଆମର ଛାରପୋକ ହେଉଥିବ, ଫୁଟୁଥିବା ଗରମ ପାଣିକୁ ଆପଣ ସେଇ ଜାଗାରେ ଭଲ ଭାବରେ ଧୁଅନ୍ତୁ। କେବଳ ଥଣ୍ଡା ପାଣି ୟୁଜ୍ କରିବେନି, ଭଲ ଭାବରେ ଫୁଟୁଥିବ ପାଣି ଆଣିକି ତାକୁ ଭଲ ଭାବରେ ଧୋଇବେ। ଆଉ ଯଦି ବି ଆପଣଙ୍କର କୌଣସି ଗଦି କିମ୍ବା ରେଜେଇ କିମ୍ବା ଆପଣଙ୍କର ତକିଆ କିମ୍ବା ସୋଫାର ଯେଉଁ ସିଟ୍ ଥାଏ, ସେସବୁ ଆପଣ ତ ଧୋଇ ପାରିବେନି, ସେଥିପାଇଁ ଆପଣ ଗୋଟେ କପଡ଼ାକୁ ଭଲ ଭାବରେ ଓଦା ପାଣିରେ ତାକୁ ବତୁରେଇ ଦେଇକି ଭଲ ଭାବରେ ଚିପୁଡ଼ିକି ସେଇ ସ୍ଥାନମାନଙ୍କରେ ଆପଣ ଭଲ ଭାବରେ ପୋଛି ଦେଇପାରିବେ। ଆମର ଗରମ ପାଣି ପକାଇବା ଦ୍ୱାରା ଛାରପୋକ ଗୁଡ଼ିକ ଶ୍ୱାସରୁଦ୍ଧ ହୋଇକି ମରିଯିବାର ସମ୍ଭାବନା ବହୁତ ରହିଥାଏ। ସେଥିପାଇଁ ଆମେ ଫୁଟୁଥିବା ଗରମ ପାଣି ହିଁ ୟୁଜ୍ କରିବା। ନହେଲେ ଆପଣମାନେ ବେକିଂ ସୋଡ଼ା ବି ୟୁଜ୍ କରିପାରିବେ। ଆପଣମାନେ ଜାଣିଥିବେ, ଘର ସଫା କରିବାରେ କିମ୍ବା ବାସନକୁସନ ସଫା କରିବାରେ ଆମର ବେକିଂ ସୋଡ଼ା ବହୁତ ହି ଭଲ ଭାବରେ କାମ କରିଥାଏ। ସେଥିପାଇଁ ଆମେ ଛାରପୋକ ପାଇଁ ମଧ୍ୟ ଆମେ ବେକିଂ ସୋଡ଼ା ୟୁଜ୍ କରିପାରିବା। ଯେଉଁ ଜାଗାରେ ଆପଣଙ୍କର ଛାରପୋକ ହୋଇଥିବେ, ସେଇ ଜାଗାରେ ଆପଣ ବେକିଂ ସୋଡ଼ାକୁ ସ୍ପ୍ରିଙ୍କଲ୍ କରନ୍ତୁ। ଆପଣମାନେ ଦେଖିବେ, 2-3 ଥର କରନ୍ତୁ, ତାପରେ ଆପଣ ଭକ୍ୟୁମ୍ କ୍ଲିନର୍ ସାହାଯ୍ୟରେ ସେଇ ଜାଗାକୁ ଆପଣ ସଫା କରିଦେଇ ପାରିବେ। ଦେଖିବେ, ଯେଉଁ ବି ଛାରପୋକ ଲୁଚିକି ରହିଥିବେ, ଆପଣଙ୍କର ମରିଯିବେ ଆଉ ଟୋଟାଲ୍ ଦେଖା ହିଁ ଯିବେ ନାହିଁ। ସାଙ୍ଗମାନେ, ଯଦି ଆପଣମାନେ ତୁରନ୍ତ ଭାବରେ ସେ ଛାରପୋକ ବା ଓଡ଼ଶକୁ ବିଦା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନେଇଆସିବେ ହେୟାର୍ ଡ୍ରାୟର୍। ନେଇ ଆସିକି ସେହି ଜାଗାମାନଙ୍କରେ ଚଲାନ୍ତୁ। ଚଲେଇଲା ଫଳରେ ଯେଉଁ ଗରମ ପବନ ବାହାରିବ, ତାହା ଦ୍ୱାରା ମଧ୍ୟ ଛାରପୋକ ମରିଯିବେ। ହେଲେ ଆପଣଙ୍କର ଯେଉଁ ସବୁ ଜାଗାରେ ଛାରପୋକ ରହିକି ଆପଣଙ୍କୁ ହଇରାଣ କରୁଛନ୍ତି, ସେଇ ସବୁ ଜାଗାମାନଙ୍କରେ ଆପଣ ପୁଦିନା ପତ୍ରକୁ ପକାଇ ଦିଅନ୍ତୁ। ଯଦି ସାଙ୍ଗମାନେ, ଏହିସବୁ ଟିପ୍ସ ଦ୍ୱାରା ଆପଣଙ୍କର ଛାରପୋକ ବା ଓଡ଼ଶ ଘରୁ ବିଦା ନହେଲା ବା ବିନାଶ ନହେଲା ତା'ର, ତଥାପି ପୁଣି ହଇରାଣ କରୁଛନ୍ତି, ତାହେଲେ ଆପଣ ଏହି ଟିପ୍ସଟିକୁ କରନ୍ତୁ। କଲେ ମୋତେ ଲାଗୁଛି ପ୍ରାୟତଃ ଆପଣଙ୍କ ଘରୁ ପୁରା ହିଁ ଲୋପ ପାଇଯିବେ ଛାରପୋକ। ଆପଣ ନେଇଯିବେ ପ୍ରାୟ 1 ଲିଟର ଭଳି କିରୋସିନ ନେଇଯିବେ। 1 ଲିଟର କିରୋସିନରେ ଆପଣ ଚାରୋଟି ଗନ୍ଧ କର୍ପୂର ନେଇଯିବେ। ଗନ୍ଧ କର୍ପୂରକୁ ଆପଣମାନେ ଭଲ ଭାବରେ ଗୁଣ୍ଡ କରିଦେବେ। ତାପରେ ଗୁଣ୍ଡ କରିସାରିବା ପରେ ଯେଉଁ 1 ଲିଟର କିରୋସିନ ଆପଣ ନେଇଥିବେ, ସେଇ କିରୋସିନରେ ସେଇ ଗୁଣ୍ଡ କର୍ପୂରକୁ ଆପଣମାନେ ଭଲ ଭାବରେ ମିଶାଇ ଦେବେ। ତାପରେ ସେଇ ମିକ୍ସ କରିଥିବା ଗନ୍ଧ କର୍ପୂର ଏବଂ କିରୋସିନକୁ ଗୋଟେ ସ୍ପ୍ରେ ବୋଟଲରେ ଆପଣ ନେଇଯିବେ। ତାପରେ ଯେଉଁ ଜାଗାରେ ଆପଣଙ୍କୁ ଛାର ପୋକ ବା ଓଡ଼ଶ ହଇରାଣ କରୁଛି, ସେଇ ଜାଗାରେ ଆପଣ ସେଇ ମିକ୍ସ କରିଥିବା ଲିକ୍ୱିଡ଼କୁ ସ୍ପ୍ରେ କରିବେ। କିନ୍ତୁ ପ୍ରାୟତଃ 3ରୁ 4 ଦିନ କଣ୍ଟିନ୍ୟୁଅସଲି ଆପଣଙ୍କୁ ସ୍ପ୍ରେ କରିବା ପାଇଁ ପଡ଼ିବ, ଯାହାଫଳରେ କି ଯେଉଁ ବି ଛାର ପୋକ ବା ଓଡ଼ଶ ଆପଣଙ୍କ ଘରେ ଥିବ ତାହା ପୁରା ମୂଳରୁ ବିନାଶ ହେଇଯିବ। କିନ୍ତୁ ଆପଣଙ୍କୁ 3ରୁ 4 ଦିନ କଣ୍ଟିନ୍ୟୁଅସଲି ସ୍ପ୍ରେ କରିବା ପାଇଁ ପଡ଼ିବ। ମଝିରେ ଯଦି ଆପଣ ଛାଡ଼ିଦେବେ, ତାହେଲେ ଏସବୁ ମାନେ ଲୋପ ପାଇବେନି, ଯେମିତିକି ସେମିତି ରହିଯିବେ। ସେଥିପାଇଁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ତାହେଲେ ସାଙ୍ଗମାନେ, ଏହିସବୁ ଟିପ୍ସ ଆପଣ କରନ୍ତୁ ଯାହା ଘରେ ଛାର ପୋକ ହୋଇଥିବ, ଆଉ କଲେ ଆପଣଙ୍କ ଘରେ ଲୋପ ପାଉଛି କି ନାହିଁ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ତାହେଲେ ଆଜି ପାଇଁ ରହୁଛି। କେଉଁ ଟିପ୍ସଟି ଆପଣଙ୍କୁ ଭଲ ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ, କିମ୍ବା ଭଲ ନ ଲାଗୁଛି ମଧ୍ୟ ମୋତେ କମେଣ୍ଟରେ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।